ପେ ସାବାଡ଼ ହେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ, କାରଣ ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କଲେ ଏଣିକି କେବଳ ଜରିମାନା ନୁହେଁ ବରଂ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ସଡ଼କ ନିରାପତ୍ତାକୁ ନେଇ ଗଠିତ ସୁପ୍ରିମକୋର୍ଟ କମିଟି ଏଭଳି ନିର୍ଦ୍ଦେଶ ଦେଇଛି, ଯାହାକୁ କଡ଼ାକଡ଼ି ପାଳନ କରିବା ପାଇଁ ପରିବହନ କମିଶନର ଗତକାଲି RTOକୁ ଚିଠି ଲେଖିଛନ୍ତି। ମୋବାଇଲରେ ଗପିବା ସହ ଟ୍ରାଫିକରେ ନାଲିବତି ଉଲ୍ଲଂଘନ କରିବା, ନିର୍ଦ୍ଧାରିତ ବେଗରୁ ଅଧିକ ଜୋରରେ ଗାଡ଼ି ଚଳାଇବା, ଓଭରଲୋଡିଂ ମାଲବାହୀ ଯାନରେ ଯାତ୍ରୀ ପରିବହନ କରି ଧରାପଡ଼ିଲେ ଲାଇସେନ୍ସ ବାତିଲ ହେବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ପୂର୍ବରୁ ମଦ ପିଇ ଗାଡ଼ି ଚଲାଇବା ଲାଇସେନ୍ସ ବାତିଲ କରିବା ପାଇଁ ନିର୍ଦ୍ଦେଶ ରହିଥିଲା, ତା ସହ ଗିରଫ କରିବା ପାଇଁ ମଧ୍ୟ ଆଦେଶ ହୋଇଥିଲା, କିନ୍ତୁ ମଦ୍ୟପ ଚାଳକଙ୍କର 100% ଲାଇସେନ୍ସ ବାତିଲ ପାଇଁ କଡ଼ା ପଦକ୍ଷେପ ନେବାକୁ ସମସ୍ତ RTOକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ RTOମାନଙ୍କ ଦ୍ୱାରା ରାଜ୍ୟର 334 ଜଣ ମଦ୍ୟପ ଚାଳକଙ୍କ ବିରୁଦ୍ଧରେ ଇ ଚାଲାଣ ଜାରି ହୋଇଥିଲା। କ୍ରାଇମ୍ ବ୍ରାଞ୍ଚ ତଥ୍ୟ ଅନୁଯାୟୀ ବିଭିନ୍ନ ପୁଲିସ ଜିଲ୍ଲାରୁ 496 ମଦ୍ୟପ ଗାଡ଼ି ଚାଳକଙ୍କୁ ଲାଇସେନ୍ସ ବାତିଲ ପାଇଁ ପଠାଯାଇଛି, କିନ୍ତୁ ସାରଥି ଡାଟାବେସ୍ ଅନୁସାରେ ମାତ୍ର ସେପ୍ଟେମ୍ବରରେ 126 ଲାଇସେନ୍ସ ବାତିଲ କରାଯାଇଛି। ଏହା ଅତ୍ୟନ୍ତ ନଗଣ୍ୟ ହୋଇଥିବାରୁ ସମୀକ୍ଷା କରି ଜଣାଇବା ଟ୍ରାନ୍ସପୋର୍ଟ କମିଶନର ନିର୍ଦ୍ଦେଶ ଦେଇଛନ୍ତି।